ବୈଜନ୍ତ ପଣ୍ଡା ଆଜି ରଘୁ ମହାନ୍ତି ଏବଂ ମୁଁ ଭବାନୀପାଟଣାରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ। ସେଠି ଦେଖିଲା ବେଳକୁ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେବ ମୋରଡ଼ା ବିଧାୟକ ନିକଟରେ ସେ ଯାଇ ପହଞ୍ଚିଲେ। ଇଏ ସବୁ ପହଞ୍ଚିଲା ପରେ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ନାଁ ରଖିବା କଥା ବିଚରା ସ୍ୱର୍ଗବାସୀ ବିଜୁ ବାବୁଙ୍କ ନାଁଟାକୁ କାଟି ଦେଇକରି ନବୀନ ଜନତା ଦଳ କରନ୍ତୁ ଏବଂ ଆଜି ବିଜୁ ଜନତା ଦଳ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିକରେ ଯିଏ ଘେରି ରହିଛି ସେମାନେ କିଏ ଚାଳିଶ ହଜାର କୋଟି ଟଙ୍କା ଚେକ୍ ଫଣ୍ଡ ତାକୁ ଯେଉଁମାନେ ଲୋଡ୍ କରିଛନ୍ତି ସେଇମାନେ ଅଛନ୍ତି ଏବଂ ସେଇମାନେ ଅଛନ୍ତି ଦିନ ଦୁଇ ପରେ ଯେ ରାଜ୍ୟର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏବେ କେଇ ଦିନ ତଳେ ଯେତେବେଳେ ପାକିସ୍ତାନରେ ପାକିସ୍ତାନ ସରକାରର ପ୍ରରୋଚନାରେ ସେଠି ଉଗ୍ରବାଦୀମାନେ ଆମର 41 ଜଣ ଅମୃତ ସନ୍ତାନକୁ ଶହୀଦ କରିଦେବେ ସିଂହନାଦ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ତମେ ମୋ ଯବାନମାନଙ୍କୁ ଶହୀଦ କରିଛ ମୁଁ ତୁମକୁ ନିସ୍ତାର ଦେବି ନାହିଁ। ମାତ୍ର କେଇ ଘଣ୍ଟା ଭିତରେ ତାଙ୍କର ଆଦେଶ ପାଇକରି ଆମର ବାୟୁସେନାର ବୀରମାନେ ମାତ୍ର କେତେ ଘଣ୍ଟା ଭିତରେ ପାକିସ୍ତାନ ଉଗ୍ରବାଦୀଙ୍କର 200 ଉଗ୍ରବାଦୀଙ୍କୁ ମାରିକରି ଛିନ୍ଛତ୍ର କରିଦେଲେ ତାକୁ ବଙ୍କର ଭାଙ୍ଗିକି ଉଡ଼େଇଦେଲେ। ଆଜି ପାକିସ୍ତାନ ସରକାର 47 ମସିହାରୁ ଆମକୁ ଧମକଉଥିଲା ଆଜି ସେ ଛାନିଆ ହୋଇକରି କରପତ୍ର ଦେଉଛି। ସାରା ପୃଥିବୀରେ ନରେନ୍ଦ୍ର ମୋଦିଙ୍କର ସାହସିକ ପଦକ୍ଷେପ ତାଙ୍କର ନେତୃତ୍ୱକୁ ଆଜି ବାହାବା ମିଳିଛି। ବିଭିନ୍ନତା ଭିତରେ ଏକତାର ପ୍ରତୀକ ହେଉଛି ଭାରତବର୍ଷ ଆକୁବାରି ହିମାଚଳ ଭାରତବାସୀମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ହାତ ଟେକି ନମସ୍କାର କରୁଛନ୍ତି ପ୍ରଣାମ ଜଣାଉଛନ୍ତି ଏବଂ ସେହି ଯେଉଁ ପରିବର୍ତ୍ତନର ହାୱା ବହିଛି ସେ ହାୱା ବାଜିଲା କ୍ଷଣି ଦୁର୍ନୀତି ଭ୍ରଷ୍ଟାଚାର ଅପଶାସନର ଯେଉଁ ପାହାଡ଼ ଥିଲା ଓଡ଼ିଶାରେ ସେ ପାହାଡ଼ ଭୁଶୁଡ଼ିବାକୁ ଆରମ୍ଭ କରିଛି। ତେଣୁ ବିଶେଷ କିଛି କହିବାର ନାହିଁ, ଖାଲି ଗୋଟିଏ ଅନୁରୋଧ କରିବି। ମିଶ୍ରଣ ପର୍ବରେ ଆପଣମାନେ ଆସୁଛନ୍ତି, କରତାଳି ହେଉଛି, ସବୁ ହେଉଛି, କିନ୍ତୁ ଅନୁରୋଧ କରିବି ଘରକୁ ଫେରିକରି ଗଲା ପରେ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ଭାରତବାସୀଙ୍କୁ, ଯେଉଁ କଥା କହୁଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ହେଉଛି ଚୌକିଦାର, ପୃଥିବୀର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷରେ ଯେଉଁ ଅବକ୍ଷୟ ଘଟି ଘଟି ଚାଲିଥିଲା ତାର ପୁନରୁଦ୍ଧାର କରି ଭାରତବର୍ଷକୁ ପୃଥିବୀ ପକ୍ଷରେ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ନରେନ୍ଦ୍ର ମୋଦି। ସେହି ସଂକଳ୍ପକୁ ସାକାର କରିବା ପାଇଁ କାୟମନ ବାକ୍ୟରେ କ୍ଷମତା ଏବଂ ସମ୍ପତ୍ତିର ଲୋଭକୁ ପରିହାର କରି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆପଣ ଯୋଗ ଦେଉଛନ୍ତି ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରି କଳୁଷିତ ହୋଇଯାଇଥିବା ପବିତ୍ର ଓଡ଼ିଶା ମାଟିକୁ ପୁଣି ଥରେ ପବିତ୍ର କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ବିଶେଷ କହିବାର ନାହିଁ, କାଲି ପାରଲା ଖେମ୍ରେ ଆସିଥିଲେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ସେ ଜନସମୁଦ୍ରକୁ ଦେଖିକରି ମୋର ଛାତି ଥରି ଉଠିଲା କି ଜନସମାବେଶ ଆଜି ସେହି କେତେ ହେଲା ଆଦିବାସୀ ଅଧିଷ୍ଠିତ କଳାହାଣ୍ଡିର ଜିଲ୍ଲାର ଭବାନୀପାଟଣା ସାରି ସେ ସଭା ଦେଖିଲେ ଆପଣମାନେ ବିମୋହିତ ହୋଇଥିଲେ କି ଅପୂର୍ବ ଜନସମାବେଶ, ଜନସମୁଦ୍ର ସମାବେଶ ସମୁଦ୍ର, ଏଇ ଯେଉଁ ଆଗ୍ରହ ସୃଷ୍ଟି ହୋଇଛି ସାରା ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ସେ ପରିବର୍ତ୍ତନ କେମିତି ଆସିବ, ସେହି ପରିବର୍ତ୍ତନ ଆଣିବା ପାଇଁ ଗୁଣ୍ଡିଚି ମୂଷାମଣି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅନୁରୋଧ କରୁଛି। କେବଳ କ୍ଷମତା ରାଜନୀତିରେ ବିମୋହିତ ହୋଇକରି ଆସିଲେ ହେବ ନାହିଁ,
ସେଇ ଦେଶ ନିର୍ମାଣ କରିବା ପାଇଁ, ଜାତି ନିର୍ମାଣ କରିବା ପାଇଁ, ରାଜ୍ୟ ନିର୍ମାଣ କରିବା ପାଇଁ ସଂକଳ୍ପ ନେଇକରି ଯିବେ ବୋଲି ମୁଁ ଆପଣମାନଙ୍କୁ ମାର୍ମିକ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।